जय जगन्नाथ नमस्कार आपण माने जदी टीचर्स ओडिया चैनल को सब्सक्राइब करना आंदी तबे निश्चय सब्सक्राइब करंतु। हेलो स्टूडेंट्स, 10 डेज टू गो ओईटी एंट्रेंस एग्जाम नो बस 10 दिन बाकी अछि। तेनु ये 10 डेज स्ट्रेटजी कोन हबो मु तुम मानको कहू छी, ते माने भलो भाबर देखो। ये जदी वीडियो टिक मूल रु शेष पर्यंत देखिबो ए 10 डेज स्ट्रेटजी रे तुम्हारा किपर ही एग्रीकल्चर यूनिवर्सिटी जो एंट्रेंस हो 11 तारीख रे से 20 नंबर तुम्हारा जमी बढ़ी 20 नंबर्स डेफिनेटली विल गेट मोर मार्क्स इन योर एग्जाम। आज तुम्हें परीक्षा दौ मान मानत मॉक टेस्ट दौ कि घर गोटे क्वेश्चन सॉल्व करुच क्वेश्चन जितकी नंबर थी तुम्हें जदि यही वीडियो टी मूल शेष पर्यटन देख से धारा को आपण से प्रोसेस को से मेथोडोलोजी की तुम्हें आक्सेप्ट कर ताहले तुम्हें देख तुम परीक्षा दिन आज जहाँ तुम नंबर रो डेफिनेटली यू विल सिक्योर 20 नंबर्स मोर बुझिपार। तेणु वीडियोटी को प्रथम भल भाव देख मूल शेष पर्यंत तुमको देखा पड़ो कौन आम कर फास्ट आम स्ट्राटेजी कौन होगा दरकार जेहेतु आम परीक्षा 10 दिन रहा तार्थ आम अलरेडी 2 वर्ष प्लस टू पढ़ीचे क्यों भी कोचिंग नहीं थे बर्षे बहुत पिला भी कोचिंग नहीं थे मनकर जी भी कोचिंग नहीं जो मैंने कोचिंग नहीं नहांती किंतु से मैंने प्लस टू 2 वर्ष पढ़ी एवं वर्तमान जो लॉकडाउन रे परीक्षा दौंती निजे मॉक टेस्ट करुँचंती नेट रू ब्रोज करके देखुंती से वीडियो टू शेष देखिले से नंबर जमी देले 20 नंबर बढ़ी जदि तुम 80 नंबर रोच 10 दिन पर 11 तारीख दिन जो परीक्षा हे तुम जमी 100 नंबर रु ये प्रोसेस को तुमको आडप्ट कर 10 डे स्ट्राटेजी की तुमको मानवर अच्छी से अनुसार यू हाव टू आक्ट फर दैट। कौन तेल प्रथम करवा तुम्हें प्रथम कौन कर जे 10 वर्षर क्वेश्चन किंवा 12 वर्षर क्वेश्चन यू हाव टू डाउनलोड फ्रम द नेट। कौन करवा 10 दिन ओल्ड क्वेश्चन मानत 2007 मसीह 2008 मसीह 2009 मसीह जितकी प्रिवियस परीक्षा हो एग्रीकल्चर यूनिवर्सिटी ओईटी तुम्हें से क्वेश्चन तक डाउनलोड कर क्वेश्चन विथ आंसर किट इज अवेलेबल इन द नेट। ठीक अच्छे तुम्हें कौन कर से क्वेश्चन विथ आंसर की जो अच्छी आंसर की को क्वेश्चन रु अलग कर दियो एवं क्वेश्चन को खाली क्वेश्चन हिसाब से रख बुझेगा जो क्वेश्चन विथ आंसर की तुम्हें डाउनलोड कर से क्वेश्चन को सेपरेट कर दियो एवं आंसर को अलग कर दियो। तापर कौन करवा प्रथम मनकर मुझ आरंभ करी 2008 मसीहार क्वेश्चन मुझे केवल क्वेश्चन टे आरंभ करी मो घरे सका गोटे टाइम फिक्स करी सका उठिली फ्रेश हेली फ्रेश हालापर घंटाटे मो आगे रखी टाइम देखी के आई स्टार्टेड माई एग्जाम मो परीक्षा टी के देवी तुम्हें क्वेश्चन टी से मोबाइल धर कि कंप्यूटर धरव खाताटे धरी तुम्हें आंसर कर ठीक 2 घंटा पर तुम्हें केते आंसर करी पारलो एवं केते तुम्हारो ये कुन्नट अटेंड एवं केते भूल है तुम्हें इतने 2 घंटा परीक्षा सर जीव युआर योर सेल्फ योर टीचर तुम्हें निजे निजर शिक्षक एंड युआर अल्सो योर सेल्फ इनविजिलेटर तुम्हें निजे इनविजिलेटर तुम्हें निजे जहाँ कहते भल भाव निजे परीक्षा दब आज ए स्टूडेंट जमी परीक्षा एग्जामिनेशन परीक्षा तुम्हें दब एंट्रेंस दब तापर तापो खाता निजे चेक कर बिकज युआर हाविंग द आंसर की तेल तुम्हें आंसर की देख आंसर की देख तुम्हें देख तुम केतेटा 200 रु भूल हो ठीक अच्छे केतेटा 200 रु भूल होतेटा अटेंड कर अटेंड करा भितर बाजू बाजू केतेटा बाजि जाए एक भी बहुत पिला करती जे डाउट्रे था यहीटा कि सहीटा से चेक कर तुम्हें देख लो 200 क्वेश्चन तुम्हें जो आंसर कल मनेकर तुम 80 टी ठीक है 120 टी भूल है आर यू गेटिंग माई पॉइंट जितेबाला 120 टी तुम भूल है तुम्हें से 120 टी भूल है भितर यू सुन टोरी व्यस्त हो ना तुम्हें कौन कर जो 120 टी भूल है सांगे सांगे तुम्हें परीक्षा 2 घंटा देसला रिलैक्स टी जाओ खाई जहाँ कर अधघंटे 15 मिनट पर तुम्हें कौन कर ना से जो क्वेश्चन गुड़ भूल हो प्रथम तुम पाखे बही थी नोट भी थी एनसीईआरटी बही थी किंबा नेट्रु नेट्रे तो बहुत यूट्यूब भिडियो अच्छी किंबा केते गुड़ी आप भी अच्छी आप जरिए तुम मैंने कौन जो प्रश्न उत्तर चाहिए यू कैन गेट द आंसर से आंसर देखिकी तुम्हें जो 100 टी 120 टी करपारण यू राइट डाउन द आंसर विथ प्रॉपर सॉल्यूशन तुम्हें कर मैंने आंसर टी खाली देखीदे ये आंसर है यू शुड नॉट लीव दैट तुम्हें कौन कर से खातार से आंसर टी केमी कर बुझेगा मो कथा जो 120 टी तुम्हें छाड़ी से 120 टी आंसर तुम्हें नेट्रु हो कि तुम टीचर को कंटाक्ट कर फ्रेंड्स को हो
କିମ୍ବା ତୁମ ପାଖରେ ଥିବା ନୋଟ୍ ବହି ଯେଉଁଠୁ ପାଇକିରି ତୁମେ 120 ଯାକ ଆନ୍ସର୍ ନିଜ ନୋଟ୍ ଖାତାରେ ଲେଖ। ଠିକ୍ ଅଛି, ତାକୁ ଭଲ ଭାବରେ ବୁଝ, ତାର ପ୍ୟାଟର୍ନ ମନେ ରଖ, ଏବଂ ଏମିତି ମନେ ରଖ ପ୍ୟାଟର୍ଣ୍ଣଟି ଯେମିତି 120 ଯାକ ପ୍ରଶ୍ନ ଆଉ ଥରେ ଆଟେଣ୍ଡ କଲାବେଳକୁ ୟୁ କ୍ୟାନ୍ ଇଜିଲି ଆନ୍ସର। ମୋ କଥା ବୁଝିହେଲା? ଯେମିତି ତୁମର 120 ସରିଗଲା, ତୁମେ ସେଥିରୁ ଛାଡ଼ି ଦିଅ, 2 ଘଣ୍ଟା ଲାଗିଲା କି 3 ଘଣ୍ଟା ଲାଗିଲା, ତାପରେ ତୁମେ ତୁମର ପୁଣି ପ୍ରିପାରେସନ ଯେମିତି ବହି ଦେଖିବା କଥା ସବୁ ଦେଖ, ସବୁ କର, ପୁଣି ରାତିରେ କିମ୍ବା ଇଭିନିଂରେ କିମ୍ବା ରାତିରେ ହେଲେ ବେଟର, ରାତି ତୁମେ 8ଟାରେ ବସ, ରାତି 10ଟା ପର୍ଯ୍ୟନ୍ତ ପୁଣି ସେଇ କୋଶ୍ଚିନ୍ କି ତୁମେ କ'ଣ କର, ଘଣ୍ଟାଟି ଆଗରେ ଥୁଅ, ପୁଣି ୟୁ ଷ୍ଟାର୍ଟ ୟୁର କୋଶ୍ଚିନ୍ ଆନ୍ସରିଂ, ତୁମେ ଆନ୍ସର ଦେବା ଆରମ୍ଭ କରିଦିଅ। 8ଟାରୁ ଠିକ୍ 10ଟା 2 ଘଣ୍ଟା ତୁମେ ସମୟ ନିଅ, ଏବଂ କୋଶ୍ଚିନ୍ ପୁଣି ଗୋଟିଏ ଖାତା ନେଇ ଉତ୍ତର ଆରମ୍ଭ କର। କୋଶ୍ଚିନ୍ର ଉତ୍ତର ତାକୁ ମୂଳରୁ ଯାହା କରିଥିଲେ ତାକୁ ଭୁଲି ଯିବନି, ପୁଣି ଆଉ ଥରେ ୟୁ ହାଭ୍ ଟୁ ଷ୍ଟାର୍ଟ ସବୁ ଜାଗା ଆରମ୍ଭ କର। ତୁମେ ଆରମ୍ଭ କଲା ପରେ ତୁମେ ଦେଖିବ 2 ଘଣ୍ଟା ଭିତରେ ତୁମର 200 ନମ୍ବରରୁ 200 ନମ୍ବର ରହିଲା କି। ଯଦି ତୁମର 200 ନମ୍ବର ରହିଲା, ତାହେଲେ ଜାଣିବ ତୁମେ ବହୁତ ବଡ଼ ମାଇଲ୍ ଖୁଣ୍ଟ ଆଚିଭ୍ କରିନେଲ। ଦିସ୍ ଇଜ୍ ସିଓର, ଏଥିରେ ସନ୍ଦେହ ନାହିଁ, ତୁମେ 200 ନମ୍ବର କରିନପାର। କେତେଜଣ ପିଲା ଥିବେ ଯେଉଁମାନେ IQ ବହୁତ ଷ୍ଟ୍ରଙ୍ଗ, ସେମାନେ କରିଦେଇପାରନ୍ତି, କିନ୍ତୁ କେତେ ପିଲା କରିପାରିବେ ନାହିଁ। ଯଦି 200 ସଲ୍ୟୁସନ୍ ପାଇଗଲ, 200 ରହିଲା, ତାହେଲେ ତୁମେ ଜାଣିବ ସେ କୋଶ୍ଚିନ୍ ପ୍ରତି ତୁମର ମାଷ୍ଟ୍ରି ଆସିଗଲା। ଠିକ୍ ଅଛି, ପୁଣି ନେକ୍ସଟ ଡେ କ'ଣ କର, 2008 ଗଲା ହାରି, ନେକ୍ସଟ ଡେ 2009 କୋଶ୍ଚିନ୍ ସେମିତି ସକାଳୁ ଆଣ, ସେଇ ସମୟ ଫିକ୍ସ କର, ୟୁ ଫିକ୍ସ ଦ ଟାଇମ୍ ଟେବୁଲ କରିଦେଇଥାଏ, ଏତିକି ସମୟ ସକାଳୁ ଉଠି ଫ୍ରେଶ୍ କଲ, ପୁଣି ଘଣ୍ଟାଟି ପାଖରେ ଥୋଇଲ, ପୁଣି କୋଶ୍ଚିନ୍ଟି ଧରିଲ 2009 ସେମିତି ଉତ୍ତର କଲ। ଉତ୍ତର କରିବା ପରେ ତୁମର କେତେଟା କୋଶ୍ଚିନ୍ 2 ଘଣ୍ଟା ପରେ ସରିଲା, ଆଉ କେତୋଟି ଛାଡ଼ିଗଲା, ତୁମେ କେତେ ନମ୍ବର ରଖିଲ ଦେଖ। ମନେକର ଆଜି ବି ସେଇ 80 ରହିଲା, କିନ୍ତୁ କାଲି 80 ରହିଛି, ମାନେ ଆଜି 80 ନ ରହିକି 81 କିମ୍ବା 82 କିମ୍ବା 83 ରହିପାରେ। ନିଶ୍ଚୟ ଗୋଟେ କୋଶ୍ଚିନ୍ କଲାପରେ କିଛିଟା ୟୁ ୱିଲ୍ ଗେଟ୍ ଦ, କାରଣ କୋଶ୍ଚିନ୍ କରିଛ, ପୁଣି କାଲି ସଲ୍ୟୁସନ୍ କରିଛ, ତେଣୁ ତୁମର 1 ନମ୍ବର 2 ନମ୍ବରରୁ ନିଶ୍ଚୟ ବଢ଼ିଥିବ, ତୁମେ ଦେଖିବ, ୟୁ ୱିଲ୍ ରିଅଲାଇଜ୍ ୟୋର୍ ସେଲ୍ଫ। ଠିକ୍ ଅଛି, ପୁଣି ଆଜି କରିସାରିଲା ପରେ ଯେତେବେଳେ ତୁମେ 20 କୋଶ୍ଚିନ୍ ତ ସାରିଦେଲ, ପୁଣି ସେମିତି ତୁମେ କୋଶ୍ଚିନ୍ ପୁଣି ଆନାଲିସିସ୍ କର, କେତେଟା ତୁମର ଭୁଲ ହେଲା, କେତେଟା ଠିକ୍ ହେଲା, ପୁଣି ସେମିତି ଫ୍ରେଶ୍ ହେଇ ଆସି ଖାଇପିଇ ପୁଣି ତୁମେ ବସ, ଯେଉଁ କୋଶ୍ଚିନ୍ ଗୁଡ଼ା ନ ଆସିଲା ତାକୁ ପୁଣି ତୁମେ ଆଉ ଥରେ ଆନ୍ସର୍ କରି ସବୁଯାକ ଲେଖ, ଭଲ ଭାବରେ ଲେଖ, ଭଲ ପ୍ୟାଟର୍ନ ୟୁ ହାଭ୍ ଟୁ ରିମେମ୍ବର ଦ ପ୍ୟାଟର୍ନ। ଯେଉଁ ଗଣିତଟି କଲ, ଏ ଯେଉଁ ପ୍ରୋବ୍ଲେମ୍ଟି ସଲ୍ଭ କର, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋଲୋଜି ହଉ, ଯାହାର ମ୍ୟାଥମେଟିକ୍ସ ଛେବି ଥାଉ, ଯେଉଁ କୋଶ୍ଚିନ୍ଟି ନେଟ୍ରୁ କିମ୍ବା ସାଙ୍ଗମାନଙ୍କଠୁ କିମ୍ବା ବହିରୁ ଦେଖିଲ, ହଟ୍ ଇଜ୍ ଦ ପ୍ୟାଟର୍ନ ୟୁ ହାଭ୍ ଟୁ ରିମେମ୍ବର, ଏଇଟା ମନେ ରଖ, 10 ଦିନ ରହିଲା, ତେଣୁ ତୁମେ ସେ ପ୍ୟାଟର୍ନ ମନେ ରଖିବ, କୋଶ୍ଚିନ୍ଟା ମୁଁ ଆନ୍ସର୍ କେମିତି କଲି, ଏମିତି କୋଶ୍ଚିନ୍ ପଡ଼ିଥିଲା, ଦିସ୍ ୱାଜ୍ ଦ ପ୍ୟାଟର୍ନ ଅଫ୍ ସଲ୍ୟୁସନ୍ ଦାଟ୍ କୋଶ୍ଚିନ୍, ସେଇଟା ମନେ ରଖିବାକୁ ପଡ଼ିବ ତୁମକୁ, ସେଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କଥା, ନହେଲେ କିଛି ଲାଭ ନାହିଁ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ ତୁମେ ଯେତିକି ପଡ଼ୁଥିବ ଭୁଲି ଯାଉଥିବ। ଠିକ୍ ସେମ୍ ଯେତେବେଳେ ସେ କୋଶ୍ଚିନ୍ କରିଦେଲ, ଉତ୍ତର କରିଦେଲ, ମାନଙ୍କ 2 ଘଣ୍ଟା ଲାଗିଲେ, 3 ଟାଇମ୍ ଲାଗିବ, ସେଥିରେ ଆଉ ତୁମେ ଭାବିବନି ଯେ ବିବ୍ରତ ହେଇଯିବନି ଯେ ଏ ସମୟ ଲାଗିବ, 2 ଘଣ୍ଟା 3 ଘଣ୍ଟା ଲାଗିପାରେ, ସେ 3 ଘଣ୍ଟା ତୁମେ ପୁରା ସଲ୍ୟୁସନ୍ କରିଦେଲ, ତାପରେ ତୁମେ ଯାହା କର, ନିଜ ପାଠ ପଢ଼, ପୁଣି ଆଉ ଟିକେ ଗଭୀର ପାଠ ପଢ଼ ସବୁ କର, ପୁଣି ସନ୍ଧ୍ୟାବେଳେ ସେମିତି ବୁଲାବୁଲି କରି ଯା, ତୁମେ ପାଠ ପଢ଼ିକି ପୁଣି ରାତି 8ଟାରେ ମୁଁ କହିଲି ପୁଣି ସେମିତି ଆରମ୍ଭ କରିବ, ସେଇ ଗୋଟେ ଯେଉଁ ରିପିଟ୍ ସକାଳେ ଯେଉଁ କୋଶ୍ଚିନ୍ 2009 କରିଥିଲ, ପୁଣି ଷ୍ଟାର୍ଟ ଏଗେନ୍ ଆଟ୍ ନାଇଟ୍। ବୁଝିପାରିଲ ମୋ କଥା? ଠିକ୍, ନାଇଟ୍ରେ କଲା ପରେ କ'ଣ ହେବ, ତୁମେ ଦେଖ କେତେ ନମ୍ବର, ବର୍ତ୍ତମାନ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଖୁଛି, ଇଏ କୋଶ୍ଚିନ୍ ହେଉଛି OUET ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ 2008 ୱିଥ୍ ଆନ୍ସର୍ କି, ଏଇଟା ହେଲା ମୋବାଇଲ୍ ଭ୍ୟୁ ମୁଁ କରିଛି ଡାଉନଲୋଡ଼, ଏଇଟା ଫିଜିକ୍ସ କୋଶ୍ଚିନ୍ ଅଛି, ଆର କିନ୍ତୁ ଦେଖ ପିଲାମାନେ ମୁଁ ଆନ୍ସର୍ ଏଠୁ କାଢ଼ି ଦେଇଛି, ରାଇଟ୍, ତୁମେମାନେ ଏମିତି କରିବ, ମୁଁ ଯେମିତି କହିଲି ଏମିତି କୋଶ୍ଚିନ୍ ଆଣିବ, କୋଶ୍ଚିନ୍ କି ଆଗ ୟୁ ହାଭ୍ ଟୁ ମେକ୍ ସେପାରେଟ୍ ଆଣ୍ଡ ଆନ୍ସର୍ କି ସୁଡ୍ ବି ସେପାରେଟ୍, ତୁମେ ଆନ୍ସର୍ କି ଅଲଗା ରଖିଦିଅ, ଆନ୍ସର୍ କି ରଖିସାରିଲା ପରେ ବର୍ତ୍ତମାନ ତୁମେ ଏଥିରୁ ଉତ୍ତର ମାରିକି ଚାଲିଲ, ଉତ୍ତର ମାରି ଚାଲିଲା ପରେ ତୁମେ ଦେଖ କ'ଣ ଉତ୍ତର ହେଉଛି, ଏଥିରେ କେଉଁଟା ଠିକ୍, 1 ଠିକ୍, 2 ଠିକ୍, ଯାହା ଠିକ୍, 1 ମାରି ସାରିଲା ପରେ 2 ଦେଖିବ, 2 ସେମିତି ମାରିବ ଉତ୍ତର, ତାପରେ ଏମିତି 3, 4, 5, 6, 7 ଏମିତି କୋଶ୍ଚିନ୍ ମାରି ସାରିଲ, ତାପରେ ଏମିତି ସବୁଯାକ ତୁମେ ପୁରା ଭଲ ଭାବରେ ଧୈର୍ଯ୍ୟର ସକାଶେ 2 ଘଣ୍ଟା ଭିତରେ। ଫାଷ୍ଟ ଗୋଟେ କଥା ମନେ ରଖ, କୋଶ୍ଚିନ୍ ଆଟେଣ୍ଡ କରିବା ଯଦି ତୁମର PCB ଅଛି, ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି, ତାହେଲେ ପ୍ରଥମେ ସର୍ବପ୍ରଥମେ ମନେ ରଖ, 20 ନମ୍ବର ବଢ଼ିବାକୁ ମୁଁ କ'ଣ କହୁଛି ନା, ତୁମେ ପ୍ରଥମେ ୟୁ ହାଭ୍ ଟୁ ଆଟେଣ୍ଡ ବାୟୋଲୋଜି, ବିକଜ୍ ବାୟୋଲୋଜି ଇଜ୍ ରିମେମ୍ବରିଂ ଷ୍ଟଡି, ତୁମେ ତାକୁ ମନେ ରଖିଛ, ୟୁ ଡୋଣ୍ଟ ହାଭ୍ ଟୁ ଇନଭେଷ୍ଟ ଟାଇମ୍ ଦେୟାର, ତେଣୁ ତୁମେ ସେଠି ଆଗ ବାୟୋଲୋଜିଟି ସାରିଦେବ, ବାୟୋଲୋଜି ଯେମିତି ସରିଯିବ, ତାପରେ ୟୁ ସ୍ୱିଚ୍ ଅପ୍ ଟୁ କେମିଷ୍ଟ୍ରି, ନଟ୍ ଫିଜିକ୍ସ, କେମିଷ୍ଟ୍ରି ବି ଦ୍ୟାଟ୍ ଇଜ୍ ଅଲ୍ସୋ ପାର୍ଟ ଅଫ୍ ରିମେମ୍ବରିଂ, ସେଠି ବହୁତ କଥା ମନେ ରଖିବାକୁ ପଡ଼ିଥାଏ, ତେଣୁ ସେଠି କ'ଣ ହେବ, ତୁମେ ସେମିତି ମନେ ରଖିଲେ ତୁମେ ସେମିତି ତାକୁ ମଧ୍ୟ ସହଜରେ କରିପାରିବ, ତାହେଲେ ସେଠି ଟାଇମ୍ ତୁମର କ'ଣ ହେଲା, ଯେତିକି 2 ଘଣ୍ଟା ଭିତରେ ତୁମେ କେମିଷ୍ଟ୍ରି ଆଉ ବାୟୋଲୋଜି ବହୁତ ଜଲ୍ଦି ସାରିଦେବ, ଅର୍ଥ ସାରିଦେଲେ ଯେତିକି ସମୟ ଦରକାର ଗୋଟେ ପ୍ରୋବ୍ଲେମ୍ ପାଇଁ, ତାହାଠୁ ତୁମର କମ୍ ସମୟ ଲାଗିବ, ତୁମେ ତାକୁ ସାରିଦେବ, ଏମିତି ସବୁ କୋଶ୍ଚିନ୍ ସରିଲା ପରେ ଶେଷକୁ ୟୁ ଗୋ ଫର୍ ଫିଜିକ୍ସ, ବିକଜ୍ ଫିଜିକ୍ସ ପ୍ରୋବ୍ଲେମ୍ ନିଡ୍ସ ଟାଇମ୍, ସେଠି ସମୟ ଦରକାର, ଯେଉଁମାନେ ମ୍ୟାଥମେଟିକ୍ସ ତ ମ୍ୟାଥମେଟିକ୍ସ ସେସବୁ ରଖିବାକୁ କମ୍ପଲସରି, କାରଣ ସେଠି ଟାଇମ୍ ଦରକାର, ତେଣୁ ଇଏ ଯେଉଁ ଟାଇମ୍ ଦରକାର, ତୁମେମାନେ ଏମିତି ପ୍ରୋବ୍ଲେମ୍ କରି ଟାଇମ୍ ଯେଉଁଟା ମୁଁ କହିଲି ପ୍ରଥମେ ବାୟୋଲୋଜି,
ତାପରେ ନେକ୍ସଟ କେମିଷ୍ଟ୍ରି, ନେକ୍ସଟ ମ୍ୟାଥମେଟିକ୍ସ, ପୁଣି କ'ଣ କରିବ ପିଲେ, ନେକ୍ସଟ ଫିଜିକ୍ସ, ପୁଣି ପିଲେ କ'ଣ କରିବ, ସବୁବେଳେ ମନେକର ପରୀକ୍ଷା ଯେତେବେଳେ ତୁମେ ଯେମିତି ଏକ୍ଜାମ୍ ଦେବ ତେଣୁ ସେଇଟା ମାଇଣ୍ଡରେ ଭର୍ତ୍ତି କରିଥିଲ ଯେ ଆଇ ହାଭ୍ ଟୁ ଗୋ ଫର୍ ଫାଷ୍ଟ ବାୟୋଲୋଜି, ଦେନ୍ କେମିଷ୍ଟ୍ରି, ଦେନ୍ ଫିଜିକ୍ସ। ଏମିତି ସବୁ କୋଶ୍ଚିନ୍ ସାରି ସାରିଲା ପରେ ତମେ ସବୁ ଜାଗା ଦେଖ ଏଇ କୋଶ୍ଚିନ୍ ତକ ଅଛି, ଏମିତି ମୁଁ ବର୍ତ୍ତମାନ କୋଶ୍ଚିନ୍ ତମ ପାଖରେ ଖାଲି ଜଷ୍ଟ ଗୋଟେ ସାମ୍ପଲ୍ ବି ଦେଖୁଛି, କେଉଁଥିରେ ମୁଁ ଆନ୍ସର୍ ଏଥିରେ କି ରଖିନି, କେବଳ କୋଶ୍ଚିନ୍ ଦେଇଛି ତ ଏକ୍ଜାମ୍ କୋଶ୍ଚିନ୍। ତେଣୁ ଏକ୍ଜାମ୍ କୋଶ୍ଚିନ୍ ଟିକେ କ'ଣ କରିଛି ମୁଁ ଡାଉନଲୋଡ଼୍ କରିକି ଏମିତି ତମେମାନେ ବସିକି ସକାଳ 2 ଘଣ୍ଟା ତାକୁ ଉତ୍ତର କରିବ, ବୁଝିହେଲା ନା ନାହିଁ। ଯେତେବେଳେ ଉତ୍ତର ତମର ସରିଗଲା ତମେ ସେ ତାକୁ କ୍ଲାରିଫିକେସନ୍ କରିବ, ଦେଖିବ ମୋର କେତେଟା ଭୁଲ ହେଇଛି, ଯେଉଁଥିରେ ଭୁଲ ହେଇଛି ଜଷ୍ଟ ଖାଇପିକିରି ୱିଦିନ୍ 3 ଆୱାର୍ସ ତାକୁ ପୁରା କମ୍ପ୍ଲିଟ୍ କରି ଯାହା ଭୁଲ ତ ପ୍ୟାଟର୍ନ ମନେ ରଖି ରାତି 8ଟାରୁ 10ଟାରେ ଯଦି ତମେ ଦେଖିଲ ତମର 200ରୁ 200 ଆନ୍ସର୍ ଠିକ୍ ହେଇଗଲା, ତାହେଲେ ତମେ ଭାବ ୟୁ ହାଭ୍ ଡନ୍ ଏ ଭେରି ଗ୍ରେଟ୍ ଥିଙ୍ଗ୍ ଇନ୍ ଦ୍ୟାଟ୍ ଡେ, ବହୁତ ବଡ଼ ଜିନିଷ କରିଛ। ଏମିତି ତମେ ଯେତେବେଳେ 10 ଦିନରେ 10 ବର୍ଷର ପୁରୁଣା କୋଶ୍ଚିନ୍ ୟୁ ୱିଲ୍ ସଲ୍ଭ, ୟାନି 11 ତାରିଖରେ ପରୀକ୍ଷା ଅଛି, 10 ତାରିଖ ଦିନ ତମେ ଦେଖିବ ତମେ ଯେତେବେଳେ କୋଶ୍ଚିନ୍ କରିବ ଏଇଟା ଡେଡ୍ ସିଓର ଦେର୍ ଇଜ୍ ନୋ କୋଶ୍ଚିନ୍। ପ୍ରଥମ ଦିନ ତମେ ଯଦି 80 ନମ୍ବର ରଖୁଥିବ ପରୀକ୍ଷାରେ, ଶେଷ ଦିନ ଯେତେବେଳେ ତମେ ନମ୍ବର ପରୀକ୍ଷାରେ ନମ୍ବର ଦେଖିବ ତମର, ସେତେବେଳକୁ 100% 100 ନମ୍ବର ରହୁଥିବ, ଏଥିରୁ କେହି ଆକୁ ମନା କରିପାରିବେ ନାହିଁ, ବୁଝିପାରିଲ ମୋ କଥା। ତେଣୁ ତମେ ଇଏ ଯଦି ଏଇ ଷ୍ଟ୍ରାଟେଜି ଗ୍ରହଣ କର, ଦେଖ ମୁଁ ଏଠି ସେଇ ଆନ୍ସର୍ କିଡ଼ା ଲେଖିଦେଇଛି 2008ରେ ଏଠି ଆନ୍ସର୍ କି, ତେଣୁ ପ୍ରଥମେ ଉତ୍ତର କଲି, ମୁଁ ଆନ୍ସର୍ କିଏ ଦେଖିଲି ମୋର କେତେ ଆନ୍ସର୍ ହେଲା, ଯେମିତି ନିଟ୍ ରେଜଲ୍ଟ ବାହାରିବା ଯାହା ବାହାରି ସେମିତି ଆନ୍ସର୍ କି ଗୁଡ଼ାକ ମୁଁ ଏଠି ସବୁ ଅଲଗା କରିଦେଇଛି, ଆନ୍ସର୍ କି ମୁଁ ଚେକ୍ କରିଦେବି ମୋର କେତେ ନମ୍ବର ହେଲା, କିଏ ଭୁଲ ହେଲା କିଏ ଠିକ୍ ହେଲା। ତେଣୁ ସେତେବେଳେ ମୋ ପାଖରେ ସବୁ ଆନ୍ସର୍ ରହିଲା, ତେଣୁ ଆଇ ନିଡ୍ ନୋ ଟୋରି, ମୁଁ ଆନ୍ସର୍ ଦେଖି ତାପରେ କ'ଣ କରିବି, ମୁଁ ମୋର ଯେଉଁଟା ମୋତେ ନ ଆସିଲା ବା ଯେଉଁଟା ଭୁଲ ହେଲା ମୁଁ ତାକୁ ନିଜେ ଠିକ୍ କରିବି, ବୁଝିପାରିଲ ମୋ କଥା। ତାହେଲେ ଏମିତି ପିଲେ ଯଦି ତମେ 10 ଦିନ କରିବ, 10 ଦିନରେ 10ଟା କୋଶ୍ଚିନ୍ ତମେ ଭଲ ଭାବରେ ପୁରୁଣା ବର୍ଷର 7, 8, 9, 10, 11, 12 କିମ୍ବା 12ଠୁ ଆରମ୍ଭ କରି 19 10 ବର୍ଷ କିମ୍ବା 12 ବର୍ଷ, 12 ବର୍ଷ କରିହେବନି କାରଣ ତମେ ଦିନେ ଗୋଟିଏ କୋଶ୍ଚିନ୍ କରିବ, ତେଣୁ ତମେ 10 ବର୍ଷର ଟାର୍ଗେଟ, 10 ଦିନ ଅଛି 10 ବର୍ଷର ଟାର୍ଗେଟ୍ ରଖ, 9ରୁ 19 କର କିମ୍ବା ଯେଉଁଟା ତମର ଯେଉଁ ଉପରେ ହୋଇଛି ଯେ ଆଭେଲେବୁଲ୍ ଫର୍ ୟୁ ୱିଥ୍ ୟୁ ତମେ ତାକୁ କର, ଦେଖିବ ତମେ ଯେମିତି କହିଲେ ଆଜି ଯଦି ତମେ ରଖୁଛ ପରୀକ୍ଷାରେ ଆଜି କିମ୍ବା କାଲି ପରୀକ୍ଷାରେ ତମେ ସନ୍ଧ୍ୟାବେଳକୁ 80 ନମ୍ବର ରହୁଛି, ତାହେଲେ ଜଷ୍ଟ ଅନ୍ ଦ 10th ଅଫ୍ ଦିସ୍ ମନ୍ଥ ଅର୍ ବିଫୋର୍ ଦ ଇଭ୍ ଅଫ୍ ଦ ଏକ୍ଜାମ୍, ଇଭ୍ ଦ ଏଣ୍ଟ୍ରାନ୍ସ, ୟୁ ୱିଲ୍ ସିକ୍ୟୁର 100 ମାର୍କ୍ସ। ଠିକ୍ ଅଛି, ତମେମାନେ କର, ଆଉ ଯଦି ହେଲା ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲ୍କୁ ୟୁ ହାଭ୍ ଟୁ ଗିଭ୍ ଦ ୟୁର ଭ୍ୟୁଜ୍ ଆଣ୍ଡ ଲାଇକ୍ସ ଆଣ୍ଡ ସେୟାର ୟୁର ଭ୍ୟୁଜ୍, ଓକେ। ଆଉ ଯେମିତି ହେଲେ ଇଏ ଟିଚର୍ ଶୁଣିବାକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ଏ ବିଷୟରେ କୁହ, ଏଥିରେ ସନ୍ଦେହ ନାହିଁ ଯେ ତୁମମାନଙ୍କର ଯେମିତି ହେଲେ 20 ନମ୍ବର ବଢ଼ିଯିବ। ଠିକ୍ ଅଛି, ଥ୍ୟାଙ୍କ ୟୁ।